ଠିକାଦାରଙ୍କ ଅବହେଳା ଯୋଗୁଁ ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। ଅବିଭକ୍ତ କୋରାପୁଟ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଅଗ୍ନିଗାଙ୍ଗାମା ଯାତ୍ରା ଚାଲିଥିବା ବେଳେ ପେଣ୍ଡିଲି ବ୍ରିଜ୍ ଠାରୁ ସରପିଲି ପର୍ଯ୍ୟନ୍ତ ଚାଲିଥିବା ରାସ୍ତା ନିର୍ମାଣର ମନ୍ଥର ଗତି ଓ ଠିକାଦାରଙ୍କ ଅବହେଳା ଯୋଗୁଁ ଚାଲିଗଲା ଜଣେ ବାଇକ୍ ଚାଳକଙ୍କ ଜୀବନ। ଗତକାଲି ରାତି ପ୍ରାୟ 12ଟା ସମୟରେ ସାନ ଚାନ୍ଦିଲି ଗ୍ରାମର 3ଟି ବାଇକ୍ରେ 6 ଜଣ ସାଙ୍ଗ ନିଲାବାଡ଼ିସ୍ଥିତ ମା ଅଗ୍ନି ଗାଙ୍ଗାମାଙ୍କ ଯାତ୍ରା ଦେଖିବାକୁ ଯାଉଥିଲେ। ଆଗରେ 2ଟି ବାଇକ୍ ଯାଉଥିବା ବେଳେ ପଛରେ ଗୋଟିଏ ବାଇକ୍ରେ ବି ପ୍ରସନ୍ନ ଓ ଶ୍ୟାମା ପ୍ରସାଦ ଯାଉଥିଲେ। ଗାରିଡ଼ି ପଞ୍ଚାୟତ ଅନ୍ତର୍ଗତ ଉତ୍ତକାପାଡ଼ୁ ନିକଟରେ ଏକ ମୁକୁଳା ବ୍ରିଜ୍ର ରାସ୍ତା କାମ ଚାଲୁଛି। ଏହି ମୁକୁଳା ବ୍ରିଜ୍ରେ ପଛରେ ଯାଉଥିବା ବାଇକ୍ଟି ଧକ୍କା ଖାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମୃତ୍ୟୁ ଘଟୁଥିବା ବେଳେ ଶ୍ୟାମାପ୍ରସାଦ ଗୁରୁତର ଆହତ ହୋଇଥିଲେ। ଆଗରେ ଯାଉଥିବା ସାଙ୍ଗମାନେ ସେମାନଙ୍କୁ ନ ପାଇବାରୁ ପଛକୁ ଫେରିଆସି ଦେଖିଲେ ଯେ ବ୍ରିଜ୍ରେ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ଅନ୍ୟ ସାଙ୍ଗମାନେ ତୁରିତ 108 ଆମ୍ବୁଲାନ୍ସକୁ ଫୋନ୍ କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ତାଙ୍କୁ ବିଶାଖାପଟ୍ଟନମର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କିପରି ଭାବେ ଅଧା କାମ ଚାଲିଥିବା ଏକ ବ୍ରିଜ୍କୁ ବିନା ସୁରକ୍ଷା ବାଡ଼ରେ ଠିକାଦାର ଖୋଲା ରଖିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତାରେ ଯେଉଁ ସୂଚନା ଫଳକ ଲଗାଯାଇଛି ତାହା ମଧ୍ୟ ରାତି ସମୟରେ ଠିକ୍ ଭାବରେ ଦୃଶ୍ୟମାନ ହେଉନାହିଁ। ଏତେ ବଡ଼ ଯାତ୍ରା ଚାଲିଥିବା ବେଳେ ଏହି ରାସ୍ତାରେ ଦୈନିକ ଶହ ଶହ ଗାଡ଼ି ଯାଉଥିବା ବେଳେ କାହିଁକି ଠିକାଦାର ଏପରି ଅବହେଳା କଲେ ତାହା ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ବାବୁଲ ଦାସଙ୍କ ରିପୋର୍ଟ, BS ନ୍ୟୁଜ୍। ଏମିତି କରିବ କି କାମ ହେଲା ଟେକ୍ ଡାଇଭରସନ କୋର୍ଟ ଲଗେଇଲା ବ୍ୟାରିକେଡ୍ ଲଗେଇ ନାହିଁ ଗୋଟେ ଜୀବନ ପଳେଇଲା ସେ ଡାଇଭରସନ ତା ମାଇକିନା ପିଲା ସବୁ ପିଲା କଣ ରୋଡ ଆସିବ ଏମିତି ଫାଲତୁ କଣ୍ଟ୍ରାକ୍ଟର ଯା କାମ ଦେଇକି ଏମିତି ସରକାର ଏମିତି କରିବ କି? ଏବେ ତାକୁ ଆମେ ଡିମାଣ୍ଡ କରୁଛେ ଏଇଟା ଫୁଲଫିଲ୍ ହଉ ପୁରା ଇନକ୍ୱାରି ହଉ। ଲାଖ ଲାଖ ଲୋକ ଯାଉଛନ୍ତି। ଆଜି ମୋର ଭାଇ ହେଇଗଲା ଆଉ କାଲି କେତେ ଜଣ ମରିବ ଏମିତି ଗୋଟେ ସେଫ୍ଟି ନାହିଁ କି? ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାହିଁ କି? ସେ କଣ୍ଟ୍ରାକ୍ଟର ନାହିଁ କି? ସେ ଜାଣି ନାହିଁ କି? ଏବେ ଦେଖନ୍ତୁ ଲାଇଭ ଦେଖନ୍ତୁ କେମିତି ରୋକିଲା ଦେଖନ୍ତୁ ସେପଟେ କାଢନ୍ତୁ କେ ଜାଣିବ ଏତେ ରୋଡରେ ସେଇଠି କାମ ହଉଛି ବୋଲି ଜାଣିପାରିବ। ଦିନ ବେলা ସେଇଠି ଦେଖା ହଉଛି ରାତିରେ ଦେଖା ହଉଛି କି ରେଡ୍ ସେଫ୍ଟି ବ୍ୟାରିକେଡ୍ ନାହିଁ କି? କରୁଛି କି ଦାୟୀ ଦେବ ମାନେ ଆମେ କଣ୍ଟ୍ରାକ୍ଟରକୁ ଦାୟୀ ଦେବ। ଆପଣ ପୁରା ଇନକ୍ୱାରି କରନ୍ତୁ। ମୋର ଭାଇ ମରିଗଲା ତା ସାଙ୍ଗ ଏବେ ସିରିୟସ୍ ଅଛି ବିଶାଖାପଟ୍ଟନମ ନେଇକି ଗଲା। ତାର ସାଙ୍ଗମାନେ 2ଟା ଗାଡିରେ ଆସନ୍ତି 2 ଜଣ ଆगे ପଳେଇକି ଦର୍ଶନ କରିଲା ଆଙ୍କ ମାନେ କଣ ଆସିଲେ ବୋଲିକି ରିଟର୍ନ ଆସିକି ଦେଖିଲା ବେଳକୁ ଏମିତି ହେଇଗଲା।